ক্ষীরময় সিন্ধু যে মা জীব বন্ধু তুম্ভে ত জগত পতি টেকি সমদৃষ্টি পতাকাকু পুଣି একি পক্ষপাত রীতি হে মহাপ্রভু কে কি কলা মুন কলে কে কি দেলা বা মুবা ন দেবা ঘেনিয়েতে সরি হেলি হে মহাপ্রভু কে কি দেলা মুন দেলি। দক্ষিণ ଓଡ଼ିଶାର ପ୍ରବୁଦ୍ଧ ପୁରୁଷ ଜ୍ଞାନ ଗଙ୍ଗା ଏବଂ ରୀତିଯୁଗର ଶେଷ ଆଭା ଯେଉଁ କୁହାଯାଉଛି କବିସୂର୍ଯ୍ୟ ବଳଦେବ ରଥଙ୍କର କବିତା କଲ୍ଲୋଳିନୀରୁ ଆନିତ ଏହି ଜଗନ୍ନାଥ ଜଣାଣ ଓଡ଼ିଶାରେ ବେଶ୍ ପରିଚିତି ଲାଭ କରିଛି। ନିନ୍ଦା ଛଳରେ ସ୍ତୁତି କରିବା ଏବଂ ବ୍ୟାଜସ୍ତୁତି କରିବାରେ ସିଦ୍ଧହସ୍ତ ଏହି ଦକ୍ଷିଣ ଓଡ଼ିଶାର କବି ନିଶ୍ଚିତ ଭାବରେ ଓଡ଼ିଆ ଭାଷା ଭାରତୀଙ୍କର ବରପୁତ୍ର ଏବଂ ତାଙ୍କର କାବ୍ୟ କବିତା ଛାନ୍ଦ ଚମ୍ପୁ ଦକ୍ଷିଣ ଓଡ଼ିଶାର ଏହି ପ୍ରବୁଦ୍ଧ ପୁରୁଷ ଯାହାଙ୍କର ଲେଖନୀ ମୋର ନିଶ୍ଚିତ ଭାବରେ ଓଡ଼ିଆ ଭାଷା ଭାରତୀକୁ ଯୁଗ ଯୁଗ ଧରି ସମୃଦ୍ଧ କରି ଆସିଛି। ଗଞ୍ଜାମ ବଡ଼ଖେମୁଣ୍ଡି ଅଞ୍ଚଳରେ ଜନ୍ମ ଲାଭ କରିଥିବା ଏହି ମହାନ ସାହିତ୍ୟ ସାଧକ ଯାହାଙ୍କର ପିତାଙ୍କ ନାମ ଥିଲା ଉଜ୍ଜ୍ୱଳ ରଥ। ବିଶେଷ କରି କହିବାକୁ ଗଲେ ରୀତିଯୁଗର ସମୟ ସରି ସରି ଆସୁଥିଲା ବେଳେ ଓଡ଼ିଶାରେ ଓଡ଼ିଆ ସାହିତ୍ୟ ଆକାଶରେ ନୂତନ ସଙ୍ଗୀତ ଯୁଗର ଅୟମ ଆରମ୍ଭ କରିଥିବା ଏହି ଯଶସ୍ୱୀ କବି ଜଣଙ୍କର ଏକ ମନୋଜ୍ଞ ସୃଷ୍ଟି ଜଗନ୍ନାଥ ଜଣାଣ, ଯେଉଁଥିରେ ସେ କହୁଛନ୍ତି କ୍ଷୀରମୟ ସିନ୍ଧୁ ଯେମା ଜୀବ ବନ୍ଧୁ ତୁମ୍ଭେ ତ ଜଗତପତି। ନିଶ୍ଚିତ ଭାବରେ କୁହାଯାଇଛି କ୍ଷୀରମୟ ସିନ୍ଧୁ ଯେମା ଜୀବ ବନ୍ଧୁ। କ୍ଷୀରମୟ ସିନ୍ଧୁ ଅର୍ଥାତ୍ କ୍ଷୀରାବ୍ଧିତନୟା, କ୍ଷୀରାବ୍ଧିତନୟା ନିଶ୍ଚିତ ଭାବରେ କମଳା ମା ଲକ୍ଷ୍ମୀ ଯିଏ କ୍ଷୀରସାଗରର ଦୁହିତା ତାଙ୍କର ଜୀବବନ୍ଧୁ ତୁମେ ଏହା କୁହାଯାଇଛି। ଏବଂ ଏଥିରେ ମଧ୍ୟ ବ୍ୟାଜ ଛଳରେ ସ୍ତୁତି କରାଯାଇଛି ଜଗନ୍ନାଥଙ୍କୁ ଏବଂ କୁହାଯାଇଛି ଟେକି ସମଦୃଷ୍ଟି ପତାକାକୁ ତୁମର ପତିତ ପାବନ ମାନ ଫର ଫର ହୋଇ ଉଡ଼େ। ଏହା ବିଶ୍ୱ ଭାତୃତ୍ୱର ନିଦର୍ଶନ, ଏହା ଭାଇଚାରାର ନିଦର୍ଶନ ଏବଂ ସମସ୍ତଙ୍କୁ ସମାନ ନ୍ୟାୟର ନିଦର୍ଶନ। ଏହି ତୁମର ଯେଉଁ ପତିତ ପାବନ ପତାକା ଯେଉଁ କୁହାଯାଉଛି ନୀଳଚକ୍ର ନେତ, ଏହା ସମଦୃଷ୍ଟିର ପ୍ରତୀକ, ସମାନ ଭାବନାର ପ୍ରତୀକ, ସର୍ବେ ଭବନ୍ତୁ ସୁଖିନର ପ୍ରତୀକ। ଟେକି ସମଦୃଷ୍ଟି ପତାକାକୁ ପୁଣି ଏକି ପକ୍ଷପାତ ରୀତି, ଏକି ବିପରୀତ ରୀତି। ହେ ଜଗନ୍ନାଥ, ହେ ମହାପ୍ରଭୁ, ତୁମେ ବିଶ୍ୱକୁ ବହୁ ପ୍ରସାରୀ ସମସ୍ତଙ୍କର ହିତ ସାଧନ କରୁଛ। ତୁମେ ଜଗତନାଥ ଜଗନ୍ନାଥ ସମଦୃଷ୍ଟି ନାମରେ ପତାକା ବାନ୍ଧିଛ। ଆଜି କାହିଁକି ପ୍ରଭୁ ଏ ପକ୍ଷପାତ ନୀତି, ଏ ଆପଣ ଶିକ୍ଷା ନୀତି ଆପଣ ଆପଣେଇଛନ୍ତି? କିଏ ବା ତୁମ ପାଇଁ କ'ଣ କରିଦେଲା ଆଉ ମୁଁ କରିପାରିଲି ନାହିଁ? ହେ ମହାପ୍ରଭୁ, ଏଥିପାଇଁ ମୋତେ ଏ ଦଣ୍ଡ ବିଧାନ କରିବାକୁ ହେଲା ତୁମର। କାହିଁକି ଦାସ ପ୍ରତି ଏ କରୁଣା ଉଣା? କିଏ ତୁମକୁ ସ୍ୱର୍ଗ ସୁଖ ସମ୍ପଦ ସବୁ ଅଜାଡ଼ି ଦେଲା? ତୁମେ ତ ସବୁ ସୁଖର ଆଧାର, ତୁମେ ତ ସବୁ ସୌନ୍ଦର୍ଯ୍ୟର ଆଧାର, ତୁମେ ତ ସବୁ ଜ୍ଞାନ ବିଜ୍ଞାନ ଶ୍ରେଷ୍ଠ ଭକ୍ତି କର୍ମ ସମସ୍ତର ଆଧାର ତ ତୁମେ। ତୁମକୁ ଆଉ କିଏ ଏମିତି କ'ଣ ଦେଇ ତୁମର ମନ ଦୋଷ କରିପାରିଲା? ଏ ଅକିଞ୍ଚନ ଦିନ କରିପାରିଲା ନାହିଁ ପ୍ରଭୁ। ସେଥିପାଇଁ ମୋ ପ୍ରତି ତୁମର ଏ ପକ୍ଷପାତ ନୀତି ଆଉ ମୋତେ ଏ ଦଣ୍ଡ ବିଧାନ କରିବାକୁ ହେଲା ଏ ମହାପ୍ରଭୁ। ଏହା ନିଶ୍ଚିତ ଭାବରେ ଏହାର ପ୍ରଥମ ପଦରେ କୁହାଯାଇଛି। ଏବେ ଆସନ୍ତୁ ଏହାର ପରବର୍ତ୍ତୀ ପଦକୁ ଆମେ ଆବୃତ୍ତି କରିବା। କୁହାଯାଇଛି ମୃଗ ଯୁବତୀ କି ରଖିଲ ଯେ ନାସି ମୃଗୟୁ ବିଦ୍ୱେଷ ଦାଉ ଚରଣ ପଙ୍କଜ ସ୍ମରଣ ବିନାଶେ କିସ କରିଥିଲା ଆଉ ହେ ମହାପ୍ରଭୁ କୁମ୍ଭୀର ଗାସନ୍ତେ ଗାତ୍ର ଜନେ କହିବାର ଅନେକ ପରଜା ମନେ କଲା ସିନା ମାତ୍ର ହେ ମହାପ୍ରଭୁ କୁମ୍ଭୀର ଗ୍ରାସନ୍ତେ ଗାତ୍ର। ନିଶ୍ଚିତ ଭାବରେ କୁହାଯାଇଛି ମୃଗ ଯୁବତୀ କି ରଖିଲ ଯେ ନାସି ମୃଗୟୁ ବିଦ୍ୱେଷ ଦାଉ। ମୃଗୟୁ ନିଶ୍ଚିତ ଭାବରେ କୁହାଯାଇଛି ବ୍ୟାଧ ଶିକାରୀ ଏବଂ
ବାଣୁଆ ଯିଏ ମୃଗ ଯୁବତୀ ଯେଉଁ କୁହାଯାଉଛି ଗର୍ଭିଣୀ ମୃଗକୁ ନିଶ୍ଚିତ ଭାବରେ ମାରିବାର ଉଦ୍ୟମ କରିଥିଲା ଏବଂ ଏଇଭଳି ଭାବରେ ଚରଣ ପଙ୍କଜକୁ କେବଳ ସିଏ ସ୍ମରଣ କରିଥିଲା ଏହି ମୃଗ ଯୁବତୀ ଏବଂ ତତ୍କ୍ଷଣାତ୍ ତାକୁ ଉଦ୍ଧାର କରିଦେଲ ପ୍ରଭୁ। ଏମନ୍ତ ବଳିଆର ଭୁଜ, ଏମନ୍ତ ଦୟାବନ୍ତ, ଏମନ୍ତ ଅନ୍ତର୍ଯାମୀ ପୁରୁଷ ହେ ପ୍ରଭୁ ଜଗନ୍ନାଥ, କାହିଁକି ମୋ ପ୍ରତି କରୁଣା ଉଣା? ଅଥଚ ମୃଗ ଯୁବତୀ ପଦୁଟିଏ ଡାକିଦେଲା, କେବଳ ଚରଣ ପଙ୍କଜ ସେ ଯେଉଁ କୁହାଯାଉଛି ତାକୁ ସେ ସ୍ମରଣ କରିଥିଲା ମାତ୍ର ତାକୁ ତୁମେ ରକ୍ଷା କରିଦେଲ, ଅଥଚ ଏ ଅକିଞ୍ଚନକୁ ଦୟା କରୁନାହ। ଏହା କୁହାଯାଇଛି ନିଶ୍ଚିତ ଭାବରେ ଜନେ କହିବାର ଅନେକ ପରଜା ମନେ କଲା ସିନା ମାତ୍ର। ଏଇ ଯେଉଁ କୁହାଯାଉଛି ଘର ବନେ ମୃଗୁଣୀକି ପଡ଼ିଥିଲା କଷଣ, ତେଡ଼େ ବଡ଼ କଷଣରୁ ଉଦ୍ଧାରିଲ ଆପଣ। ଯେଉଁଠି ଚକ୍ରକୁ ପେଶି ତୁମେ ପ୍ରଭୁ ନକ୍ରକୁ ମଧ୍ୟ ବିନାଶ କରିଥିଲ, ଯେଉଁଠି ତୃଷିତ ଗଜରାଜ ଜଳରେ ପଶି ତୃଷା ନିବାରଣ ନିମନ୍ତେ ଜଳକୁ ପିଉଥିଲା, ଆଉ ସେତିକି ବେଳେ ଯେଉଁ କୁହାଯାଉଛି ନକ୍ର କୁମ୍ଭୀର ତାହାର ଚରଣକୁ ଧରି ତାକୁ ଗଭୀର ଜଳକୁ ଟାଣି ଟାଣି ନେଉଥିଲା ଏବଂ ତାକୁ ନିଶ୍ଚିତ ଭାବରେ ମରଣାନ୍ତକ ଆକ୍ରମଣ କରୁଥିଲା। କିନ୍ତୁ ଏଇ ଯେଉଁ କୁହାଯାଉଛି ପରଜା ଅର୍ଥାତ୍ ଯେଉଁ କୁହାଯାଉଛି ଗଜରାଜ, ନିଶ୍ଚିତ ଭାବରେ ସେ ଗଜରାଜ ଆପଣଙ୍କୁ ସ୍ମରଣ କରିଥିଲା। ସେ ବା କ'ଣ ଜାଣିଥିଲା? କେବଳ ଏତିକି ସେ ଜାଣିଥିଲା, ମୁନିଏ କହିଥିଲେ ମୋତେ ଆତଙ୍କ କାଳେ ଜଗନ୍ନାଥେ। ମୁନିଜନମାନଙ୍କ ଠାରୁ ସେ ଗହନ ମନରେ ଏତିକି ଶୁଣିଥିଲା ଯେ ବିପଦ କାଳରେ ଜଗନ୍ନାଥ କୁଆଡ଼େ ସାହା ହୁଅନ୍ତି ବୋଲି। ଏତିକି ପଦ କଥାରେ ସେ ତୁମକୁ ସ୍ମରଣ କରିଥିଲା। ତୁମେ ଚକ୍ର ପେଶିଲ ଏବଂ ନକ୍ରକୁ ନାସି ଗଜରାଜକୁ ଉଦ୍ଧାରଣ କଲ। ଏମନ୍ତ ମହାବାହୁ ହେ କୋଟି କୈବଲ୍ୟନାଥ ଜଗନ୍ନାଥ, କାହିଁକି ଏ ଦିନ ପ୍ରତି କରୁଣା ଉଣା? ଏହା କୁହାଯାଇଛି। ପୁନଶ୍ଚ କୁହାଯାଇଛି ନୃପ ସଭା ମଧ୍ୟରେ ଅସ୍ଥିର ହୁଅନ୍ତେ ଦ୍ରୁପଦ ସୁତା ଆବର, ଧ୍ୟାନରୁତ ଆନ କିଛି କରିବାର କାନ ଶୁଣି ନାହିଁ ମୋର ହେ ମହାପ୍ରଭୁ। ହିତେ ଯେ ଥା ନିରତେ ଲାଞ୍ଚ ଦେଇଥିଲେ କାଞ୍ଚନ କେତେକି ପାଞ୍ଚ ପଣ୍ଡୁରାଜ ସୁତେ। କୁହାଯାଇଛି ନୃପ ସଭା ମଧ୍ୟରେ ଅସ୍ଥିର ହୁଅନ୍ତେ ଦ୍ରୁପଦ ସୁତା ଆବର, ଯେଉଁ କୁହାଯାଉଛି ଯାଜ୍ଞସେନୀ ଯିଏ କୃଷ୍ଣର ମନ କଥା ବୁଝିପାରନ୍ତି, ପ୍ରାଣମୟ କୃଷ୍ଣ, ତୁମେ ତ ବିଶ୍ୱପ୍ରେମିକ, ଯାଜ୍ଞସେନୀର ମନ କଥା ବୁଝିଛ, ଦ୍ରୁପଦ ନନ୍ଦିନୀ ଦ୍ରୌପଦୀଙ୍କର ମନ କଥା ବୁଝିଛ, ପାଞ୍ଚାଳୀଙ୍କର ମନ କଥା ବୁଝିଛ। ଏତେ ସଖା ଭାବରେ ସେ ତୁମକୁ ପ୍ରୀତି କଲେ, ଏତେ ସଖା ଭାବରେ ଏତେ ବନ୍ଧୁବତ୍ସଳ ହେଇଗଲ ଯେ ତାଙ୍କୁ ନିଶ୍ଚିତ ଭାବରେ କୋଟି କୋଟି ବସ୍ତ୍ର ଦେଇ ତାଙ୍କ ଲଜ୍ଜାକୁ ତୁମେ ନିବାରଣ କରିପାରିଲ। ଏମନ୍ତ ମହାପ୍ରଭୁ ତୁମେ, ଏମନ୍ତେ ତୁମେ କରୁଣାର ବାରିଧି। ହେ ଜଗନ୍ନାଥ, ତୁମକୁ ତ ସେ କେବଳ ଧ୍ୟାନରୁ ଅନ୍ୟ କିଛି କରିନାହାନ୍ତି, କେବଳ ମନ ମଧ୍ୟରେ ଧ୍ୟାନ କରିଛନ୍ତି, ଆଉ ତ କିଛି ଶୁଣିବାର ମୋ କାନ ଶୁଣି ନାହିଁ। ଦ୍ରୌପଦୀ ଏମନ୍ତ କେଉଁ ନିଷ୍ଠାବାନ ଭକ୍ତ ଯାହାକୁ ତୁମେ କୋଟି ବସ୍ତ୍ର ଦେଇ ତା'ର ଲଜ୍ଜାକୁ ନିବାରଣ କରିପାରିଲ? କେବଳ ସେ ଧ୍ୟାନ ହିଁ କରିଥିଲା। କାହିଁକି ପ୍ରଭୁ? ପାଣ୍ଡବମାନେ ତୁମକୁ କ'ଣ କୌଣସି କାଞ୍ଚନ ଅର୍ଥାତ୍ ସ୍ୱର୍ଣ୍ଣ କିଛି ଲାଞ୍ଚ ଦେଇଥିଲେ କି? ଏଇଭଳି ଭାବରେ ନିଶ୍ଚିତ ଭାବରେ ବ୍ୟାଜସ୍ତୁତି କରୁଛନ୍ତି କବିସୂର୍ଯ୍ୟ ବଳଦେବ ରଥ। ଆହୁରି ମଧ୍ୟ କୁହାଯାଇଛି ରୂପରେ କେଳିତ ଉପରେ ପତାକା ଦିଆଇଲ ଯେ କୁଜିକି, ଯାହା ହୋଇଥିଲା ଯାହା ହେଲା ତୁମ୍ଭ ପ୍ରସାଦ ବସୁ ରଜକି। ହେ ମହାପ୍ରଭୁ, ଜଗତେ ତ ତାହା ଜଣା, ଅନ୍ଧକୁ ନେତ୍ର ମିଳିବାରୁ ହୋଇଛି ଯଶ ଡିଣ୍ଡିମ ବାଜଣା। ହେ ମହାପ୍ରଭୁ, କୁହାଯାଇଛି ଏହା କଂସପୁରକୁ ବିଜେ କରୁଥିଲା ବେଳେ ଯେତେବେଳେ ଧନୁ ଉତ୍ସବ ଚାଲିଥାଏ, ଠିକ୍ ସେହି ମୁହୂର୍ତ୍ତରେ ତୁମେ ଯେଉଁ କୁହାଯାଉଛି କୁବୁଜା ନାରୀକୁ ତୁମେ ରୂପବତୀ କରିଦେଲ ଏବଂ ପୂର୍ବଜନ୍ମର ଶୂର୍ପଣଖାକୁ ତୁମେ ନିଶ୍ଚିତ ଭାବରେ ନିଜର ଅଙ୍ଗସଖୀ ଭାବରେ ଗ୍ରହଣ କରିପାରିଲ। କି ଦିବ୍ୟ ଭାବନା ତୁମର! ତୁମକୁ ନାମରେ ଭଜିଲେ ତୁମେ ତାହାକୁ ପ୍ରାପ୍ତ ହୁଅ, ତୁମକୁ କାମରେ ଭଜିଲେ ମଧ୍ୟ ତୁମେ ତାହାକୁ ପ୍ରାପ୍ତ ହୁଅ। ହେ ପ୍ରଭୁ, ବିଶ୍ୱ ଚରାଚର ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ତ ତୁମେ। କେଉଁ ଭକ୍ତିରେ କେଉଁ ଭାବରେ କେତେବେଳେ ତୁମେ ତଲ୍ଲୀନ ହୁଅ, କେତେବେଳେ ତୁମେ ଭକ୍ତର ମନୋବାଞ୍ଛାକୁ ପୂର୍ଣ୍ଣ କର, ତାହା ତୁମକୁ ହିଁ ଜଣାଅଛି ପ୍ରଭୁ। ଏମନ୍ତ ଯେଉଁ କୁହାଯାଉଛି କୁବୁଜି ନାରୀକୁ ଯେ ତୁମେ ଏତେ ଅତ୍ୟନ୍ତ ଦିବ୍ୟ ଅପରୂପା କରିଦେଲ ଏବଂ ତାକୁ ପ୍ରାଣସଖୀ କରିଦେଲ, ତାହା ନିଶ୍ଚିତ ଭାବରେ ତୁମ ପତିତ ପାବନ ବାନାର ଯଶକୁ ସାର୍ଥକତା କରୁଅଛି। ହେ ମହାପ୍ରଭୁ, ଏହା କୁହାଯାଇଛି ନଳ କୁବେରଙ୍କ ଚରିତକୁ ବୁଧେ ବଳକୁ ଅଛନ୍ତି ଏବେ, ପ୍ରହ୍ଲାଦଙ୍କୁ ମହା ଆହ୍ଲାଦ ଆପଣ କରିଛ ପରା ପୁରିବେ। ହେ ମହାପ୍ରଭୁ, ମୁନିଙ୍କ ଆଶ୍ରମ ଶିଳା ତୁମ୍ଭକୁ କି ଉପକାର କରି ରୂପବତୀ ହୋଇ ବିଳସିଲା। ଅର୍ଥାତ୍ ନଳକୁବେର ଯେଉଁ କୁହାଯାଇଛି ନିଶ୍ଚିତ ଭାବରେ ଶାପଗ୍ରସ୍ତ ହୋଇ ସେ ଜାମଳା ଅର୍ଜୁନ ବୃକ୍ଷ ଭାବରେ ଯଶୋଦାଙ୍କ ଅଗଣାରେ ଶୋଭା ପାଉଥିଲେ। ଏହି ଜାମଳା ଅର୍ଜୁନ ବୃକ୍ଷ ଯେଉଁଥିରେ କୃଷ୍ଣଙ୍କ ଅଙ୍ଗ ଲାଗି ଯେଉଁ କୁହାଯାଉଛି ଦଉଡ଼ିରେ ବନ୍ଧା ହୋଇଥିବା ପ୍ରାଣମୟ ଦାମୋଦର କୃଷ୍ଣ ଯେତେବେଳେ ଜାମଳା ଅର୍ଜୁନ ଗଛ ଭୁଷୁଡ଼ି ପଡ଼ିଲା, ଭାଙ୍ଗିଗଲା, ସେତେବେଳେ ସେମାନେ ମୁକ୍ତି ପାଇଗଲେ। କାହାକୁ ବାଳ ରୂପରେ, କାହାକୁ ବାଳକ ରୂପରେ, କାହାକୁ ଯୁବକ ରୂପରେ, କାହାକୁ ନାରୀ ରୂପରେ, କେତେବେଳେ କାହା
ପ୍ରତି ତୁମର ଏହି ସମ୍ଭବ, ତୁମର ଏ ପ୍ରଚ୍ଛନ୍ନ ମାୟାରେ ତୁମେ ଭକ୍ତର ଭାବ, ତୁମେ ଭକ୍ତର ଅଧୀନ, ହେ ଭକ୍ତବାନ୍ଧବ ଭାବଗ୍ରାହୀ। କିନ୍ତୁ କାହିଁକି ପ୍ରଭୁ ମୋଠାରେ କରୁଣା ଉଣା? ନିଶ୍ଚିତ ଭାବରେ ଏ ପ୍ରକାର ସ୍ତୁତି କରୁଛନ୍ତି କବିସୂର୍ଯ୍ୟ ବଳଦେବ ରଥ। ଆହୁରି ମଧ୍ୟ କୁହାଯାଇଛି ପ୍ରହ୍ଲାଦ ହିରଣ୍ୟକଶିପୁର ଏକମାତ୍ର ତନୟ, ଯିଏ ତୁମର ଏକନିଷ୍ଠ ଭକ୍ତ ଏବଂ ତାକୁ ମଧ୍ୟ ତୁମେ ପୂର୍ବରେ ମୁକ୍ତି ପ୍ରଦାନ କରିଛ ପ୍ରଭୁ ଆହ୍ଲାଦରେ, ଅତ୍ୟନ୍ତ ଆନନ୍ଦରେ। କାହିଁକି ପ୍ରଭୁ ଗୌତମ ନାରୀ ଅହଲ୍ୟା ଯେ ପାଷାଣୀ ହୋଇ ପଡ଼ିଥିଲା, ଯେ ଶିଳା ହୋଇ ପଡ଼ିଥିଲା, ତାକୁ ଚରଣ ସ୍ପର୍ଶରେ ମଧ୍ୟ ତୁମେ ଅତ୍ୟନ୍ତ ରୂପବତୀ କରିଦେଲ, ତାର ପୂର୍ବଜନ୍ମ ତାକୁ ଫେରାଇ ଦେଲ। ଏଇଭଳି ଭାବରେ ତୁମକୁ କୁହାଯାଏ ତୁମେ ଭକତ ତାରଣ, ତୁମେ ଭକ୍ତକୁ ଉଦ୍ଧାର କର। ତୁମେ ଏ ଭବସାଗରରୁ ସମସ୍ତ ଦୁଃଖୀ ରଙ୍କି ପାପୀ ତାପୀ ସମସ୍ତଙ୍କୁ ପ୍ରଭୁ ଉଦ୍ଧାର କରିଛ। ତୁମେ ସତ୍ୟ ଯୁଗରେ ତପୀମାନଙ୍କୁ ଉଦ୍ଧାର କରିଛ, ତୁମେ ତ୍ରେତୟାରେ କପୀମାନଙ୍କୁ ଉଦ୍ଧାର କରିଛ, ତୁମେ କଳିରେ ପାପୀମାନଙ୍କୁ ଉଦ୍ଧାର କରିଛ। କିନ୍ତୁ ପ୍ରଭୁ ମୁଁ କେଉଁଥିରେ ଗଣା? ଏହା ସେ କହୁଛନ୍ତି। ପୁନଶ୍ଚ କହୁଛନ୍ତି କେବଳ ସୁଦାମ ଦ୍ୱିଜ ନିଜ ଶକ୍ତି ଅନୁରୂପ ଆଚରିଲେ, ଗଳିତାଏ ଖୁଦ ନଜର ଦେବାକୁ ଫଳ ତାଦୃଶ ଲଭିଲେ। ହେ ମହାପ୍ରଭୁ ଆଉ କେ କଲା କେ କହ, କାହା କାମ କୁମ୍ଭ ପୁରୀ ନାହିଁ ତୁମ୍ଭ ଅହେତୁକ ଅନୁଗ୍ରହ। ସୁନ୍ଦର ପଦ୍ୟାନୁବାଦ କରିଛନ୍ତି ଦକ୍ଷିଣ ଓଡ଼ିଶାର ଏହି ପ୍ରବୁଦ୍ଧ ପ୍ରାଜ୍ଞ ପୁରୁଷ କବିସୂର୍ଯ୍ୟ। ଏବଂ କୁହାଯାଇଛି କେବଳ ସୁଦାମ ଦ୍ୱିଜ ନିଜ ଶକ୍ତି ଅନୁରୂପ ଆଚରିଲେ। ସୁଦାମ ବ୍ରାହ୍ମଣ ଯିଏ ବାଲ୍ୟକାଳର ସାଥୀ, ନିଶ୍ଚିତ ଭାବରେ କୁହାଯାଇଛି ଯିଏ ଗୋଗୋଷ୍ଠରେ ଗାଈ ଚରଉଥିବାର ସାଥୀ, ଏହି ସୁଦାମ, ଏହି ସୁବଳ, ଏହି ସଖା ମଧୁମଙ୍ଗଳ ଏବଂ ଶ୍ରୀଦାମ ଯେଉଁ କୁହାଯାଇଛି ଅର୍ଜୁନ, ଏଇଭଳି ଭାବରେ ଅନେକ ଗୋପ ବାଳକମାନେ ତୁମର ସାଥୀ ଥିଲେ। କିନ୍ତୁ ଦରିଦ୍ର ସୁଦାମକୁ ତୁମେ କୋଟି ନିଧି ଦେଇଦେଲ ପ୍ରଭୁ। କିନ୍ତୁ ଦରିଦ୍ର ସୁଦାମକୁ ତୁମେ ତ କୋଟି ନିଧି ଦେଇଦେଲ ପ୍ରଭୁ। କି ଭକ୍ତି ଭାବନା ସେ ଆଚରଣ କଲା, ସାକ୍ଷ୍ୟ ଭାବ, ସାକ୍ଷ୍ୟ ଭକ୍ତି, ଏଥିରେ ତୁମେ ତାହାକୁ ମଧ୍ୟ ମନ୍ତ୍ରମୁଗ୍ଧ କରି ତାକୁ ସୁରମ୍ୟ ଅଟ୍ଟାଳିକା ପ୍ରଦାନ କଲ, ତାକୁ ଚତୁର୍ବର୍ଗ ଫଳ ପ୍ରାପ୍ତି କରିଦେଲ ପ୍ରଭୁ। ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ, ଇଏ ତ ତୁମର ବିଶ୍ୱ କଲ୍ୟାଣକାରୀ ଯୋଜନା, ଇଏ ତ ତୁମର ବନ୍ଧୁବତ୍ସଳ ଯୋଜନା। ନିଶ୍ଚିତ ଭାବରେ କହିବାକୁ ହେବ ପ୍ରଭୁ ତୁମେ ଭକ୍ତ ପାଇଁ ସବୁବେଳେ ତୁମ ଆଖିରୁ ଧାର ଧାର ଲୁହ ଝରେ। ଏଇଥିପାଇଁ ତ ଭକ୍ତ କହେ ମହିମଣ୍ଡଳେ ନାହିଁ ଏମିତି ଦିଅ, ଭକ୍ତ ଲାଗି ଯା ଆଖିରୁ ଝରଇ ଲୁହ। କିନ୍ତୁ କାହିଁକି ମୋ ପ୍ରତି କରୁଣା ଉଣା? ପରବର୍ତ୍ତୀ ପଦକୁ ଆସନ୍ତୁ ଆଲୋଚନା କରିବା। କୁହାଯାଇଛି ଅନନୁଗତ ତ ମନ ନୋହେ ବୋଲି ଆଜ୍ଞା ହେବ ଅବା ମୋତେ, ନାମସ୍ୱ ସୁତରୁ ଡାକିବାରୁ ଦିବାଧାମ ଲଭିଲେ କେମନ୍ତେ। ହେ ମହାପ୍ରଭୁ ଅଜାମିଳ ମହୀଶୂର, କେଉଁ ସାବଧାନ ହେଲା ନାମଗାନ କରିଥିଲା ସେ ତୁମର ପ୍ରଭୁ। କାନ୍ୟକୁବ୍ଜ ନଗରୀର ଯେଉଁ କୁହାଯାଉଛି ଦ୍ୱିଜ ବ୍ରାହ୍ମଣ, ଯିଏ ଅତ୍ୟନ୍ତ ସୁଖରେ ତାର ସଂସାର କରୁଥିଲା ଏବଂ ତାର ରୂପବତୀ ସ୍ତ୍ରୀ ଘରେ ଥାଉ ଥାଉ ବେଶ୍ୟାସକ୍ତ ହୋଇଥିବା ଏହି ଅଜାମିଳ ବ୍ରାହ୍ମଣ ପରବର୍ତ୍ତୀ ଅବସ୍ଥାରେ ତୁମକୁ ନ ଚିହ୍ନି, ତୁମକୁ ନ ଜାଣି ତାର ପୁତ୍ରମାନଙ୍କ ମଧ୍ୟରୁ ଗୋଟିଏ ପୁତ୍ରଙ୍କର ନାମ ଦେଇଥିଲା ନାରାୟଣ। ଏହି ପୁତ୍ରକୁ ଡାକୁ ଡାକୁ ତୁମେ ତାକୁ ଉଦ୍ଧାର କରିଦେଲ, ତୁମେ ତାକୁ ଯମପୁରରୁ ନେଇ ବୈକୁଣ୍ଠରେ ଅବସ୍ଥାପିତ କରିଦେଲ। ଜଗତରେ ତୁମର ଦୟାର ଡିଣ୍ଡିମ ବାଜିଲା, ଜଗତରେ ତୁମର ଯେଉଁ କୁହାଯାଉଛି ଜଗତରେ ତୁମର ଭକ୍ତବତ୍ସଳ ଏବଂ ଭକ୍ତ ଭାବଗ୍ରାହୀ ଏହି ନାମ ସୂଚିତ ହେଲା। ନିଶ୍ଚିତ ଭାବରେ ତୁମେ ତାକୁ ଉଦ୍ଧାର କରିଦେଲ। ପଦୁଟିଏ ସେ କହିଛି, ତା ପୁତ୍ରକୁ ଡାକିଛି ଜୀବନ ଗଲାବେଳେ, ହେ ନାରାୟଣ। ଏହା କ'ଣ ତୁମକୁ ସେ ଡାକୁଥିଲା? କାହିଁକି ପ୍ରଭୁ? କେବଳ ନାମସ୍ମରଣ କରିଦେବା ମାତ୍ରେ ତାକୁ ଉଦ୍ଧାର କରିଦେବାର ଯେ ବିଚିତ୍ର ପ୍ରକ୍ରିୟା ତୁମକୁ ବିଶ୍ୱବିଦିତ କରିଛି। ତେଣୁ ହେ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ତୁମ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ଏବଂ ଏହାର ପରବର୍ତ୍ତୀ ପଦରେ କୁହାଯାଇଛି କବି ରବି ରାୟ ଗୁରୁ ଯୋଡ଼ି, କର ଯୋଗକୁ ଛମୁରେ କହେ, ଭଲ ଅବା ମନ୍ଦ କରିବାକୁ ତମୁ ମୋହର ଆୟତ୍ତ ନୁହେଁ। ହେ ମହାପ୍ରଭୁ ସବୁ ତୁମ୍ଭ ଇଚ୍ଛା ସିନା, ରଖ ବା ନ ରଖ ମୋହରି ଗତିତ ପତିତ ପାବନ ମାନା। ହେ ମହାପ୍ରଭୁ କବି ରାୟଗୁରୁ କୁହାଯାଇଛି। ନିଶ୍ଚିତ ଭାବରେ ବଳଦେବ ରଥଙ୍କର ଏହା ଏକ ଉପାଧି ବିଶେଷ ଏବଂ କୁହାଯାଇଛି। ତେଣୁ କର ଯୋଡ଼ିକି ତୁମ ଛାମୁରେ ମୁଁ ପ୍ରାର୍ଥନା ଜଣାଉଛି ପ୍ରଭୁ, ଭଲ ଅବା ମନ୍ଦ ମୁଁ କିଛି ଜାଣିନି, ଏ ସଂସାରର ଏକ ଅକିଞ୍ଚନ ମାତ୍ର। ତେଣୁ ତୁମ ଚରଣକୁ କେବଳ ମୁଁ ହିଁ ଭରସା କରିଛି, କାରଣ ପତିତ ପାବନ ବାନା ତୁମର ଫରଫର ହୋଇ ଉଡ଼ୁଛି ନୀଳଚକ୍ରରେ। ତୁମେ ମୋତେ ଉଦ୍ଧାର କରିପାର ବା ନର୍କ ଗତି କରିପାର, ଏହା ତୁମର ଶେଷ ଇଚ୍ଛା ପ୍ରଭୁ। ନିଶ୍ଚିତ ଭାବରେ କୁହାଯାଇପାରିବ ଜଗନ୍ନାଥ ଜଣାଣ ଓଡ଼ିଶାର ପ୍ରତି ଘରେ ଘରେ ପରିଚିତ କବିତା କଲ୍ଲୋଳିନୀରୁ ଆନିତ ହୋଇଥିବା ଏହି ଜଗନ୍ନାଥ ଜଣାଣ ନିଶ୍ଚିତ ଭାବରେ କବିସୂର୍ଯ୍ୟ ବଳଦେବ ରଥଙ୍କର ଏକ ସୁନ୍ଦର ସୃଷ୍ଟି ଏବଂ ଜଗନ୍ନାଥଙ୍କ ପାଇଁ ସମର୍ପିତ ଯେଉଁ କୁହାଯାଉଛି ତାଙ୍କ ମନର ଭାବନା, ଯାହାକି ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟକୁ ଛୁଇଁଛି। ଏବଂ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆମେ +3ର ଅନ୍ୟାନ୍ୟ ବିଷୟ ଆଲୋଚନା କରିବା। ଜୟ ଜଗନ୍ନାଥ।